ଦେଖନ୍ତୁ, ମମି ଆଜି ପଣସ କୁଆଡ଼େ ଗୋଟେ ଧରିକିନା ଆଇଛନ୍ତି। ଖାଲି ତ ଖାଇବା ପାଇଁ ଗୁଲୁ ଗୁଲୁ। କ'ଣ କ'ଣ କରିବୁ ମମି? ତରକାରୀ। ପଣସ ବରା। ପଣସ ଏଇଟା, ଏଇଟା ପଣସ ବରା ହବ ଏଇଟା। ବରା କରିବୁ? ହଁ, ଆଉ ଏଇଟା ଛୋଟ ଗୁଡାକ ପଣସ ତରକାରୀ ହବ। ଏ କଟା ହେଇଛି ତ। ମୋର ତ ଶାନ୍ତି ତାହେଲେ, ଆଉ କ'ଣ, ନୁହେଁ କିଲୋ ମମି? ଟିକେ ହସିଦେଲୁ। ଗୋଟେ ଲାଇକ୍ କରିଦେବା ବାଲା, ଟିକେ ଲାଇକ୍, ଲାଇକ୍। ହଁ, ଟିକେ ଦେଖୁନୁ ଟିକେ କ୍ୟାମେରାକୁ। ଏଇଟା ମୁଁ କହିମି ପଛରେ, ତୁ ନା କଣ? ଏ ଦେଖ, ମମିର କି ସ୍କିଲ୍ ଦେଖନ୍ତୁ, ପଣସ କାଟିବାର ସ୍କିଲ୍। ଏଇଟା ମମିର ଆଙ୍ଗୁଳିଟା କଟି ଯାଇଥିଲା। ନା ନା, ଏଇଟା କଟି ନଥିଲା, ଏଇଟା ଫୁଟକା ହେଇଯାଇଥିଲା, ଯେଉଁଥିରେ କି ମମି ଫୁଟେଇ ଦେଇଛି। ତାର କଷିକି ବଡ଼ ଘାଟ ହେଇଯାଇଛି। 10 ଦିନ ହେଲାଣି ତା ଘା ଜରୁନି। 10 ଦିନକୁ କେଜାଣି 20ଟା କନ୍ତର ବ୍ୟାଣ୍ଡେଜ୍ ଲଗେଇ ସାରିଲାଣି। ସେଥିପାଇଁ ଆଜି ଆମର ଯାଇକିନା ଏଇ ଡବାଟା ଆଣିଛନ୍ତି। ୟା ଭିତରେ ସବୁ ମେଡ଼ିସିନ ଅଛି ଆଉ ମମିଙ୍କର ଲଗାଯିବ। ଏଇ ଦେଖନ୍ତୁ, ଏଇସବୁ ଗୁଡ଼ାଯିବ ତା ହାତରେ, କାହିଁକିନା ତାଙ୍କ ବଥା ବହୁତ ଜୋରରେ ହେଉଛି ଆଉ ବ୍ୟାଣ୍ଡେଜରେ କିଛି ଲାଭ ବି ହେଉନି। ଆଉ ବ୍ୟାଣ୍ଡେଜରେ ସେଥିପାଇଁ ଲାଭ ମାନେ ତାର କିଛି ଭଲ ହେଉନି ବ୍ୟାଣ୍ଡେଜରେ। ଏରା ଆଶା କରୁଛି ମମିଙ୍କର ଘା ଜଲ୍ଦି ଭଲ ହେଇଯିବ। ହେଇଯିବ ନା? ହଉ, ଏ ହେ, ବାହାରି ପଇଲା ଲୋ ବ୍ୟାଣ୍ଡେଜ। ଦେ, ଫିଙ୍ଗି ଦେବା ଦେ ଏଟା। ଦେ ଦେ, ଫିଙ୍ଗି ଦେବା ଦେ। ମାନେ ବାଜିବ କହୁଛୁ। ଏଇଟା ଟାଇମ୍ ଲାଗେ ପଣସ କାମଟା, ଖାଇବାଟା ମାଉଁସ ଭଳିଆ ଖାଇ ଟାଇମ୍ ଲାଗେ। ଓ।